ପାଣି ଟାଙ୍କି ବସିଛି, ଟ୍ୟାପ୍ ଲାଗିଛି, ହେଲେ ମିଳୁନି ବିଶୁଦ୍ଧ ଜଳ। ରାଜ୍ୟ ସରକାରଙ୍କ ଏଭଳି ବସୁଧା ଧୋକା ଦେଖିବାକୁ ମିଳିଛି କୋରାପୁଟ ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ଚିଲିଶଙ୍କା ଗାଁରେ। ଗାଁର ଜନସଂଖ୍ୟା 500ରୁ ଅଧିକ ହୋଇଥିବା ବେଳେ ଅଛି କେବଳ ଗୋଟିଏ ନଳକୂପ। ମାତ୍ର ଏହି ନଳକୂପ ବି ଦେଉଛି ଧୋକା। ଗୋଟିଏ ଗରା ପାଣି ମାରିଲେ ଆଉ 2 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଛି, ଫଳରେ ଗ୍ରାମବାସୀ ଗାଁ ମୁଣ୍ଡରେ ଥିବା ଝରଣା ପାଣି ଭରସାରେ ଦିନ କାଟୁଛନ୍ତି। ମାତ୍ର ପ୍ରବଳ ଖରା ଯୋଗୁଁ ଏହି ପାଣି ମଧ୍ୟ ଶୁଖିବାକୁ ବସିଲାଣି, ଯାହାକୁ ନେଇ ଚିନ୍ତାରେ ଗ୍ରାମବାସୀ। ଆମ ଗାଁ ପାଣିର ତ ବହୁତ ଅସୁବିଧା ହେଉଛି, ପାଣି ଯେଉଁ ସେ ବୋରିଂ ଗୋଟେ ଅଛି, ବୋରିଂର ଆମ ଘର ହେଉଛି 150 ଖଣ୍ଡେ ଘର, 150 ଏମିତି ହେଇଛି, ତାହିଁରେ ଲୋକ ବି ପାଣି ପାଇ ପାରୁନାହାନ୍ତି। ଗୋଟେ ସ୍ପ୍ରିଙ୍ଗ ୱାଟର ଗୋଟେ ଅଛି, ସେ ସ୍ପ୍ରିଙ୍ଗ ୱାଟର ପାଣି ବି ଏ ଖରାଦିନ ତ କେଉଁଦିନ ଟିକେ ଆସୁଛି, କେଉଁଦିନ ଆସୁନା, ଏମିତି ଲୋକ ଅସୁବିଧା ସମ୍ମୁଖୀନ ଅଛନ୍ତି। ବର୍ଷ ଯେଉଁ ବସୁଧ ଯୋଜନାର ପାଣି ଏଟା କରିଥିଲେ, ସେଟା ଗୋଟେ ଦିନ ବି ପାଣି ସେ ଚାଲି ନାହିଁ କି ପାଣି ଆସୁନାହିଁ। ଝରଣା ପାଣି ଟିକେ ଟିକେ ଆସୁଛି, ସେଟା କେଉଁଠି ଆସୁଛି? ଏ ଡଙ୍ଗରର ଟିକେ ଟିକେ ଆସୁଛି ପାଣି। ଆଚ୍ଛା, କେତେ ବର୍ଷ ହେଲାଣି ଏମିତି ଅସୁବିଧା ଅଛ? ହେଲାନି 10 ବର୍ଷ ହେଲାଣି। 10 ବର୍ଷ ହେଲାଣି ଅସୁବିଧା ଅଛ? ଏବେ ଯୋଉ କୋଉ ଗଭର୍ଣ୍ଣମେଣ୍ଟ ବି ଆସିକରି ଚେକ୍ ବି କରନ୍ତୁ, ତାପରେ ସୁବିଧା କ'ଣ ଅଛି କି ନାହିଁ ସେମାନେ ନିଜେ ଜାଣିବେ। ହେଲା, ଆମର ଚିଲିଶଙ୍କା 100 ଚିଲ୍ଡ୍ରା ଅଛି, ପାଖାପାଖି 400-500 ଲୋକ ହେବ, ଏମିତି କହିଥିଲୁ ଗଲା ବର୍ଷ ବି, ତାପରେ ହଁ କରିଦେବା ବୋଲିଲେ, ତାପରେ କିଛି ପାଣିର ସୁବିଧା କିଛି କରିପାରୁ ନାହାନ୍ତି। ଗାଁରେ 25 ଲକ୍ଷ ଟଙ୍କାର ବସୁଧା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହେବାର ଆଜକୁ ପାଖାପାଖି 3 ବର୍ଷ ହେଲାଣି। ମାତ୍ର 25 ଲକ୍ଷର ପାନୀୟ ଜଳ ପ୍ରକଳ୍ପ ମାତ୍ର 25 ଦିନ ପାଣି ଯୋଗାଇବା ପରେ ଅକାମୀ ହୋଇପଡ଼ିଛି। ଏ ଭିତରେ ଲାଗିଥିବା ଟ୍ୟାପ୍ ବି ଭାଙ୍ଗିଗଲାଣି, କିନ୍ତୁ ପ୍ରଶାସନ ଏହାର ମରାମତି ନେଇ ଆନ୍ତରିକତା ଦେଖାଉନି। ସରପଞ୍ଚକୁ ଜଣାଇଲେ ସରପଞ୍ଚ ବିଷୟ କିଛି କିଛି କଲା ନାହିଁ। ତାପରେ ମୁଁ ସାବ୍ କଲେକ୍ଟର ପାଖରେ ମିଶା ଯାଇକରି ଇଏ ଜଣାଇଛି, ବ୍ଲକରେ ଆସିଥିଲା, ଲକ୍ଷ୍ମୀପୁର ବ୍ଲକରେ ଆସିଥିଲା, ସେତେବେଳେ ଜଣାଇଲି, ହେଲେ ବି ଆଉ କିଏ ପଚାରିଲା ନାହିଁ। ଏବେ ନାହିଁ କି କେତେ କାକୁତିରେ ପାଣି, ଲୋକ ହଇରାଣ ହେଇଯାଉଛନ୍ତି, ପାଣି ମିଳୁନାହିଁ, କୁଆଡ଼େ କୁଆଡ଼େ ଦୂର ଦୂରରୁ ଟାଣିବାକୁ ଯାଉଛନ୍ତି, ହେଲେ ବି ସେ ପାଣି ବେଶୀ ନିଅଣ୍ଟ ହେଇଯାଉଛନ୍ତି। ଆମର ଚିଲି ସଂଘରେ ଏକା ବେଶୀ ଅସୁବିଧା ହେଇଛି, ଆଉ କିଏ କେଉଁ ସରକାର ଦେଖୁନାହିଁ। ଏବେ ଯଦି ଭୋଟ୍ ପାଇଁ ଆସିବ, ଭୋଟ୍ ପାଇଁ ଆସିଲେ କାହାକୁ ଭୋଟ୍ ଦେବୁ ନାହିଁ। ଯେହେତୁ ହର ଘର ଜଳ ଚାଲିଛି, କେନ୍ଦ୍ର ସରକାର ଯୋଜନା ଯେଉଁ ଅଛି ସେଇଟା ସମସ୍ତଙ୍କୁ ଯୋଗାଇବାର, ସେଇଟା ଏବେ ବି କାମ କାମ ଚାଲିଛି। ଆଉ ନିଶ୍ଚିତ ଭାବରେ ଗୋଟେ ଆମ ପାଇଁ ଗୋଟେ କନ୍ସର୍ନ କି ଆମେ ନିଶ୍ଚିତ ଭାବରେ ଦେଖିବୁ, କାରଣ ସେ ଯୋଜନା କାର୍ଯ୍ୟକାରୀ ହେବା ପୂର୍ବରୁ ଆମେ ତାଙ୍କୁ କେମିତି ନିଶ୍ଚିତ ଭାବରେ ପାଣି ଇନ୍ସ୍ୟୁର୍ କରାଇବୁ, ଆଦର ଟ୍ୟୁବୱେଲ୍ କିମ୍ବା ଟ୍ୟାଙ୍କର ଥ୍ରୁ ଆମେ ତାଙ୍କୁ ପାଣି ଇନ୍ସ୍ୟୁର୍ କରାଇବୁ। ଜଳ ହିଁ ଜୀବନ, କିନ୍ତୁ ଦୁର୍ଗମରେ ବସୁଧା ସାଜିଛି ପ୍ରହସନ। ସରକାର କୋଟି କୋଟି ଟଙ୍କାର ପ୍ରକଳ୍ପ କରିଦେଇ କାମ ସାରି ଦେଉଛନ୍ତି, କିନ୍ତୁ ଏହାର ଲାଭ ପାଉନାହାନ୍ତି ଦୁର୍ଗମବାସୀ। ବର୍ଷ ତମାମ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଚିଲିଶଙ୍କାବାସୀ। ଏଠି ପ୍ରଶ୍ନ ଉଠୁଛି, କାହା ପାଇଁ ବସୁଧା? ନାରାୟଣପାଟଣାରୁ ବଂଶୀଧର ହଲୱାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।